କିଛି ନାହିଁ କିଛି ନାହିଁ, ଏ ଖାଇ ଦିନ ରାତି ଖାଇଯାଉନି। ଆମର ଏଠି ଖୋର୍ଦ୍ଧା ଜିଲ୍ଲାରେ ମୁଁ ଗୋଟେ ବିଧାୟକ ବୋଲି ଟିକେ ହୋ ହୋ କରୁଛୁ ବୋଲି କିଛି ମୋ ଏରିଆରେ କାମ ହେଉଛି। ଏ ସଫା ସବୁ ଫଲ୍ସ ବିଲ୍, ଏ ଏକମାତ୍ର ମୁଖ୍ୟମନ୍ତ୍ରୀ ଆଉ କିଏ, ମୁଖ୍ୟମନ୍ତ୍ରୀ କ'ଣ ସବୁ ଜାଣୁଛି ନା? ତା ପାଖେ ସବୁ ଖବର ଯାଉଛି ନା? MLA ଦେଖାହନ୍ତି ନା ମନ୍ତ୍ରୀ ଦେଖାହନ୍ତି? କିଛି ନାହିଁ କି ଯାହା ହେବ, ପାଣ୍ଡିଆନ ଏତେ ବଢ଼ିଆ ହେଲେ କେମିତି? ସିଏ ଯଦି MLA ମାନଙ୍କୁ ପ୍ରାୟୋରିଟି ଦେଉଥାନ୍ତେ, ମନ୍ତ୍ରୀକି ପ୍ରାୟୋରିଟି ଦେଉଥାନ୍ତେ, ପାଣ୍ଡିଆନ କେମିତି ଏତେ ବଢ଼ିଆ? କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ କହିବି, ଆପଣମାନେ ଯିଏ ଯାହା ଭାବୁ, ମୋ ଏରିଆ ଖୋର୍ଦ୍ଧା ଏରିଆ ଜଟଣୀ ଏରିଆ ଏ ଭୁବନେଶ୍ୱର ଭିତରେ ମୁଁ ଯାହା କାମ ଦେଖୁଛି, ପାଣ୍ଡିଆନ ଯେଉଁଠି ଯାହା ଯାଉଛି ଘୋଷଣା କରୁଛି, 4 ଦିନ ଭିତରେ ନୋଟିସ୍ ଯାଇ ତା କଲେକ୍ଟର ପାଇଁ ପହଞ୍ଚୁଛି। କେଉଁଠି ଥିଲା, କେଉଁଠି ଥିଲା? 22,000 ଜୟ ଅନେକ କମ୍ପାନୀ ମଠକୁ ଦେଇକି ଆସିଲେ ମହିମା ଆଶ୍ରମ 7 ଦିନ ଟଙ୍କା। ଏଇନା ଭୁବନେଶ୍ୱରରେ ଯାହା ହେଉଛି ଆପଣ ଦେଖିବେ, ଏଠି ଯେତେ ବଡ଼ ସାମୁଣ୍ଡିଆ କରଉ ଆମେ, ଜାଗରକୁ ଆମେ କରଉ। ଆରେ ଶୁଣା, ଆଜି କେଜା ପଇସା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ଗରିବ ଲୋକଙ୍କ ପଇସା? 4ଟା ସାମୁଣ୍ଡିଆ ସାମୁଣ୍ଡିଆ ହେଇଛି ଷ୍ଟେଜ୍, ଦିଲ୍ଲୀରୁ ଆସିଛନ୍ତି, ଲାଇଟ୍ ଆସିଛନ୍ତି ବମ୍ବେରୁ, କଳାକାର କାଲି ନେବେ 1.5 କୋଟି ନା କେତେ, ସାରା ଇଣ୍ଡିଆରୁ ବାହାରି ଯାଇଛନ୍ତି। 20-30 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏଇନା ପାଣ୍ଡିଆନଙ୍କ ନେତୃତ୍ୱରେ। ନବୀନ ପଟ୍ଟନାୟକ ଯିବେ 10 ମିନିଟ୍ ରହିବେ ପୂର୍ଣ୍ଣାହୁତିରେ, ତାପରେ ଶିଳାନ୍ୟାସ କରିବେ, ଆସିବେ ବିନ୍ଦୁସାଗର ଡାକ୍ତରଖାନା, ଜଟଣୀ ଭୁବନେଶ୍ୱର ରୋଡ୍, ରିଙ୍ଗ ରୋଡ୍, ଏ କେଦାର ଗୌରୀ, ମୁକ୍ତେଶ ସାର୍, ଜଗଦୀଶ ବାବୁ ହାରାହାରି 600 କୋଟି ଟଙ୍କା ଦେଇଛନ୍ତି ପାଣ୍ଡିଆନ କାଲି ସୁପରଭିଜନ କରୁଥିଲେ ଜଟଣୀ ଏରିଆରେ, ପ୍ରାୟ 700 କୋଟି ଟଙ୍କାର କାମ ଚାଲିଛି। ପିତାପଲ୍ଲୀ ବାରଙ୍ଗ ରୋଡ୍, ଦାରୁଠେଙ୍ଗ ରୋଡ୍, କେଜେ ରୋଡ୍, ନନ୍ଦନକାନନ ଗୋଡ଼େଇ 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 ପାଣ୍ଡିଆନକୁ ଧରିଲି 350 କୋଟି ଟଙ୍କା ପର 4 ଦିନ ତଳେ ଅର୍ଡ଼ର ହେଇଛି କରୁଛନ୍ତି ପାଣ୍ଡିଆନ। କଂଗ୍ରେସ ଲୋକ ଯେତେବେଳେ ଯାଉଛନ୍ତି ତାଙ୍କ ଦାବି ରଖିବା ଉଚିତ, ତାଙ୍କର କ'ଣ ଡିମାଣ୍ଡ ରଖିବା, ତାଙ୍କୁ ଆଭଏଡ୍ କରିବା ଉଚିତ ନୁହଁ। ତୁମେ ଖାଲି BJP ମିଟ୍ କରିବ, କଂଗ୍ରେସ ବାଲା କ'ଣ କରିଥିଲେ, କାହିଁ ମିଟ୍ କରିବନି, କରିବା ଉଚିତ। କିନ୍ତୁ ଲିଙ୍ଗରାଜ ମନ୍ଦିର ଦେଖିବେ 26, 27, 28 ଆପଣମାନେ ଆସିବେ, କି ପେଣ୍ଡାଲ କି ସାଜସଜ୍ଜା, ବମ୍ବେରୁ ଆସିବେ କଳାକାର ସବୁ, ମିଡ଼ିଆ ଭାଇମାନେ ଯିବ, ଚମତ୍କାର। କାଲିଠୁ ଆରମ୍ଭ ହେବ ଯଜ୍ଞ, ପ୍ରାୟ 1,500 ବାହାରି ଆସୁଛନ୍ତି ଭାରତବର୍ଷରୁ, ଘିଅ ଜାଳିବେ, ନବୀନ ବାବୁଙ୍କର ପରମାଉ କେମିତି ବଢ଼ିବ, ଆଶୀର୍ବାଦ ମାଗିବେ, ଖୁବ୍ ବଢ଼ିଆ ହେବ। ତେଣୁ ଏସବୁ କାର୍ଯ୍ୟକ୍ରମ ଏ 3 ଦିନ ହେବ, ଆପଣମାନେ ଆସିବେ।